ସକାଳୁ ସକାଳୁ ଛକରେ ଆଜି ଭିଡ଼ ଚାଲିଥିବା ଟାଇମ୍ରେ ମୁଁ ଦେଖିଲି ଯେ ବହୁତ ଜଣ ଲାଇନ୍ ଲଗେଇଛନ୍ତି କେଉଁଥିପାଇଁ ଯେ ନା ଆୟୁଷ୍ମାନ କାର୍ଡ଼ ନେବା ପାଇଁ। ତ ଆୟୁଷ୍ମାନ କାର୍ଡ଼ ତାଙ୍କର ଲାଇନ୍ ଲଗେଇବାର କାରଣ କ'ଣ? କାରଣ ଆଶା ଦିଦିଙ୍କ ପାଖରେ ତ ଆୟୁଷ୍ମାନ କାର୍ଡ଼ ଅଛି, କିନ୍ତୁ ଲାଇନ୍ ଲଗେଇଥିବାର କାରଣ ହେଉଛି ତାଙ୍କର ସେଇଟା ଆପ୍ରୁଭ୍ ହେଇଛି କି ନାହିଁ ସେମାନେ ଜାଣିପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ଲାଇନ୍ ଲଗେଇକି ଏବଂ ତାର ଚାର୍ଜେସ୍ ମଧ୍ୟ ସେମାନେ ପେ କରୁଛନ୍ତି ଯେଉଁ ଆମ ସିଏସ୍ସି ସେଣ୍ଟର ଯେଉଁ ଭାଇ ଆସିଛନ୍ତି। ତ ଦେଖନ୍ତୁ ଆପଣ ନିଜର ଆୟୁଷ୍ମାନ କାର୍ଡ଼କୁ କେମିତି ଆକ୍ଟିଭ୍ ଅଛି କି ନାହିଁ, ଆପ୍ରୁଭ୍ ହେଇଛି କି ନାହିଁ ଆପଣ ଜାଣିପାରିବେ। ତାର ପ୍ରପର୍ ପ୍ରୋସିଡ଼ିଓର ମୁଁ ଆପଣଙ୍କୁ ଏଥିରେ ବତାଇ ଦେଉଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ନିଜର ଆୟୁଷ୍ମାନ କାର୍ଡ଼କୁ ଆପଣ ନିଜେ ହିଁ ଆକ୍ଟିଭେସନ୍ କରିପାରିବେ। ତ ସେଥିପାଇଁ ପ୍ରଥମେ ଆପଣ ଯେଉଁ ପ୍ରଧାନମନ୍ତ୍ରୀର ଆୟୁଷ୍ମାନ କାର୍ଡ଼ ଯେଉଁ ଆପ୍ଲିକେସନ୍ ଅଛି, ତ ତ ସେଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନେଇ ସାରିଲା ପରେ ତାକୁ ଓପନ୍ କରିନେବେ। ଓପନ୍ କରି ସାରିଲା ପରେ ଆପଣ ଦେଖିବେ ଗୋଟେ ଅପସନ୍ ଆସିବ ଲଗ୍ଇନ୍ ଅପସନ୍। ତ ଲଗ୍ଇନ୍ ଅପସନ୍ରେ ଯାଇକି ଆପଣ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ ଏଠି ଦୁଇଟା ଅପସନ୍ ଆସୁଛି, ଗୋଟେ ହେଉଛି ବେନିଫିସିଆରୀ, ଗୋଟେ ହେଉଛି ଅପରେଟର। ଯିବେ ବେନିଫିସିଆରୀ, କାରଣ ଆପଣ ନିଜର କରୁଛନ୍ତି, କାରଣ ଆପଣ କୌଣସି ଅପରେଟର ନୁହନ୍ତି, କୌଣସି ସିଏସ୍ସି ଆଇଡି ଆପଣଙ୍କ ପାଖରେ ନାହିଁ। ହେଲା ଯେଉଁ କ୍ୟାପ୍ଚା, ତ କ୍ୟାପ୍ଚାର ଯେଉଁ ଏକ୍ଜାକ୍ଟଲି ଆପଣ ଯେ ଜିନିଷଟା ଦେଉଛି ସେଇଟାକୁ ଆପଣ ସେ ଜାଗାରେ ଇନପୁଟ୍ କରିବେ। ତ ଦେଖନ୍ତୁ କେମିତି ଇନପୁଟ୍ କରୁଛି 8AMPCX, ଯେହେତୁ କ୍ୟାପିଟାଲ ଅଛି ତ କ୍ୟାପିଟାଲ ହିଁ ତାକୁ ଦେବେ। ତ ଏପଟ ସେପଟ କଲା ମାନେ ତ ଗଲତି ଆସିଯାଏ। ତ ତାପରେ ଦେବେ ଯେ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି ଏବଂ ଆପଣଙ୍କର ଆଧାର ସହିତ ଯେଉଁ ଲିଙ୍କ୍ ଅଛି ମୋବାଇଲ ନମ୍ବର, ତ ସେଇ ନମ୍ବର ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆଧାର ସହିତ ଯେଉଁ ଲିଙ୍କ୍ ଅଛି ସେଇ ମୋବାଇଲ ନମ୍ବର ମୁଁ ଏ ଜାଗାରେ ଇନପୁଟ୍ କରୁଛି। 6371823030 ଗୋଟେ ଦେଇ ସାରିଲା ପରେ ତାର ଭେରିଫାଇ ଅପସନ୍କୁ କ୍ଲିକ୍ କରିବେ। ପାଖରେ ଥିଲେ ବେଟର୍, ଆଉ ନେଟୱାର୍କ କନେକ୍ସନ୍ରେ ଥିବା ଆବଶ୍ୟକ, କାରଣ ନେଟୱାର୍କ କମ୍ ଅଛି, ତେଣୁକରି ଆମକୁ ଟିକେ ଡିଲେ ହେଉଛି। ତ ଓଟିପିଟି ଆସିଯାଇଛି, ଓଟିପି ବର୍ତ୍ତମାନ ଆମେ ଇନପୁଟ୍ କରିବା। 75111106। ତ ମୋବାଇଲ ଓଟିପିଟି ଆମେ ଇନପୁଟ୍ କରି ସାରିଲା ପରେ ଆଉ ଗୋଟେ ନେକ୍ସଟ କ୍ୟାପ୍ଚାଟି ଦେବା ପାଇଁ ପଡ଼େ। ଲଗ୍ଇନ୍ କରି ସାରିଲା ପରେ ଦେଖନ୍ତୁ ବେନିଫିସିଆରୀ ତାର ଡିଟେଲ୍ସ ଆସୁଛି। ତ ଡିଟେଲ୍ସ ଅନୁଯାୟୀ ଆପଣ ସେଠି ଚୁଜ୍ କରିନେବେ, ଯେମିତିକି ସ୍କିମ୍ ଆମର ଏଟା ଯାଉଛି PMJAY। ଦେନ୍ ଷ୍ଟେଟ୍ ଅନୁଯାୟୀ ଆମର ଆସୁଛି, ଏ ଷ୍ଟେଟ୍ ହେଉଛି ଆମର ଓଡ଼ିଶା। ତ ଓଡ଼ିଶା ସିଲେକ୍ଟ କରି ସାରିଲା ପରେ ସବ୍ ସ୍କିମ୍ ହେଉଛି ଆମର PMJAY, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଠି ଦେଖନ୍ତୁ ଆମେ PMJAY ଆମେ ଯେହେତୁ କାର୍ଡ଼ ପାଇସାରିଛୁ, ତ କାର୍ଡ଼ର ଆଇଡି ଅନୁସାରେ ଆମେ ସର୍ଚ୍ଚ କରିବା। ଦେନ୍ ଆମେ ଆସିବା ଡିଷ୍ଟ୍ରିକ୍ଟ କୋଡ଼କୁ। ତ ଡିଷ୍ଟ୍ରିକ୍ଟ ଅନୁଯାୟୀ ଆମେ ଚୁଜ୍ କରିନେବା ଆମର ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୟାପ୍ଚାକୁ ହେଇସାରିଲା ପରେ ବର୍ତ୍ତମାନ ଆମେ ନେକ୍ସଟ ଆସିବା ସର୍ଚ୍ଚ ଅପସନ୍କୁ। ସର୍ଚ୍ଚ ଉପରେ କ୍ଲିକ୍ କରି ସାରିଲା ପରେ ଆମେ ଟୋଟାଲ ଇନଫର୍ମେସନ୍ ସେ ଫ୍ୟାମିଲିର ପାଇପାରିବା। ଦେଖନ୍ତୁ ଯେମିତି ପବିତ୍ର ମହାନ୍ତ, ତାଙ୍କର କାର୍ଡ଼ଟି ଅଲରେଡ଼ି ଆପ୍ରୁଭ୍ ହେଇସାରିଛି। ଗାୟତ୍ରୀ ମହାନ୍ତ ଆପ୍ରୁଭ୍ ହେଇସାରିଛି, ନଦୁରୁନାଥ ମହାନ୍ତ, ଲଳିତ କୁମାର ମହାନ୍ତ, ମମତା ମହାନ୍ତ, ତାଙ୍କର ଟୋଟାଲ ଫ୍ୟାମିଲିର ସବୁ କିଛି ଜିନିଷ ଆପ୍ରୁଭ୍ ହେଇସାରିଛି। ଯେହେତୁ ଆମେ ଯାଉଛେ ଆକ୍ଟିଭେସନ୍ ଷ୍ଟାଟସ୍ ପ୍ରୋସେସ୍କୁ, ତେଣୁ ଆମେ ପବିତ୍ର ମହାନ୍ତର ଆକ୍ଟିଭେସନ୍ କରିବୁ। ତା ପାଇଁ ଆମେ ଯିବୁ ବର୍ତ୍ତମାନ ଯେଉଁ ଅପସନ୍ ରହୁଛି ଆମର ଡାଉନଲୋଡ଼ କାର୍ଡ଼ର, ତା ଉପରେ କ୍ଲିକ୍ କରି ସାରିଲା ପରେ ଆମ ପାଖକୁ OTP ଆସିବ। ତ ଆମେ ଯିବୁ ବର୍ତ୍ତମାନ। ତ OTP ଆମେ କେଉଁ ବେସ୍ରେ ନେଉଛୁ, କାରଣ ୟା ସହିତ ଆମେ ଲିଙ୍କ୍ କରୁଛୁ ଆମ ଆଧାର କାର୍ଡ଼କୁ। ତେଣୁ ଆଧାରର ଯେଉଁ ଆମର ଲିଙ୍କ୍ ଅଛି, ତ ଆଧାର OTP ଭେରିଫିକେସନ୍ ମୋଡ଼୍ରେ ଆମେ ଯିବୁ। ତ ଆଧାର OTP ଭେରିଫିକେସନ୍ ମୋଡ଼୍ରେ ଗଲେ ଆପଣଙ୍କର ଆଇରିସ୍ ସ୍କାନ୍, ଫିଙ୍ଗର ପ୍ରିଣ୍ଟ କି ଫେସ୍ ଅଥେଣ୍ଟିକେସନ୍ କିଛି ଆବଶ୍ୟକତା ନାହିଁ। ତ ଚାହିଁଲେ ଆପଣ ଯେମିତି ଫଟୋ ଅଥେଣ୍ଟିକେସନ୍ରେ ବି କରାଯାଉଛି, ଫେସ୍ ଅଥେଣ୍ଟିକେସନ୍ରେ ବି କରିପାରିବେ। ବଟ୍ ଆମେ ବର୍ତ୍ତମାନ ଯାଉଛୁ ଆଧାର OTP, ଯେଉଁଟାକି ମାନେ ସବୁଠୁ ସେଫ୍, କାରଣ ଫେସ୍ ବେଳେବେଳେ ମ୍ୟାଚ୍ କରେନି। ତେଣୁକରି ଆମେ ଆଧାର OTPରେ ଯିବା। ଆଉ ନେକ୍ସଟ ଟାଇମ୍ ଆଉ ଗୋଟେକୁ ମୁଁ ଚେଞ୍ଜ କରିକି ଦେଖେଇବି। ଆଧାରଟା 333 333 13 13 4 86 86 17 17 37। ये देखो सक्सेसफुली ऑथेंटिकेशन कंप्लीट हो सारी।
তো কার্ড আমার তো ক্রিয়েট করিবার নাই কারণ যেহেতু আমাকে ফিজিক্যাল একটা হলে সবু গাঁত হইলো আমারটা তো হইলো এত সিগনেচার মারতে হয়েছেন যারা ওটা কার্ডটা নিলে শুনি নদ্রুনাথ ললিত মমতা পবিত্র গায়ত্রী একটু গাইতো তোদের একটু লোক তো আর এক লোক আছে কে? কই কই মানতে